पहाड़ी दीदी खड़ी बाहर गाड़ी पर। कहीं कंकड़ा का देखे गए गया कंकड़ा केंकड़ा धरता में शिशु। हेलो दर्शक बंधु ये देखंतु कंकड़ा ए देखंतु कंकड़ा कंकड़ा धरियो पय आछु एकदम कंकड़ा एटा गुडे देखम पत्थर तळ कंकड़ा बाहर छि नदी को आछु कुशवद्रा नदी आगे के चला ଏତେ ଥଣ୍ଡା ପାଣି ଲାଗୁଛି ଛୁଆକୁ ଟାଣି ଟାଣି ନିଅ ତା ସହିତ ଗୋଟେ ଫଟୋ ତା ସହିତ ଗୋଟେ ଫଟୋ ଛୁଆ ସହିତ ତାଙ୍କ ବାବା କ'ଣ କର ସବୁ କ'ଣ କୁଡ଼ା କପ୍ତିପଦା ବ୍ଲକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କପ୍ତିପଦା ବ୍ଲକ ସମୃକ୍ଷ ବର୍ଡ଼ର ଏକ ସମୁଦ୍ର ନଦୀରେ ଧରିବ ତତେ କାମୁଡ଼ି ଦେବେ ଯେତେବେଳେ ସେତେବେଳେ ବୁଝୁ ଦେଖନ୍ତୁ ନଦୀ କଡ଼ କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା ପାଇଗଲେ ହାତରେ କାମୁଡ଼ି ଦେବ ଆଜ୍ଞା।
ଅନ୍ୟ ଗୋଟେ ରଖିଦେଲ କଙ୍କଡ଼ା ଚାଲ ଏଇଟା ଆମର ସ୍ୱୟଂ ବୃକ୍ଷ ଦେଖିପାରୁଛନ୍ତି ପଥର ବଡ଼ ପଥର ସ୍ୱୟଂବୃକ୍ଷ କଡ଼ରେ ନଦୀ ନଦୀ ଅଛି ସେଇ ନଦୀରେ ଆମେ କଙ୍କଡ଼ା ଧରୁଛୁ ସ୍ୱୟଂବୃକ୍ଷ କେଉଁଠି ଅଛି ମୟୂରଭଞ୍ଜ ଜିଲ୍ଲାରେ ଆଉ କପ୍ତିପଦା ବ୍ଲକରେ ଜାଣିନାହାନ୍ତି ଯେଉଁ ରଞ୍ଜିତ ହେଇଥିଲା ସେଇ ନଦୀ